ପରିବାରର ଏକମାତ୍ର ରୋଜଗାରକ୍ଷମ ପ୍ରକାଶ କୁମାର ବସ୍ତିଆ ଦୀର୍ଘ 2 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ। ପୂର୍ବରୁ ଏକ କମ୍ପାନୀରେ କାମ କରୁଥିଲେ କିନ୍ତୁ ରୋଗ ପାଇଁ ଏବେ କାମ ବନ୍ଦ। 4 ପ୍ରାଣୀ କୁଟୁମ୍ବ ଏବେ ଚଳିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପ୍ରଥମେ ତାଙ୍କର ପାଟିରେ 2014 ମସିହାରେ କ୍ୟାନ୍ସର ହୋଇଥିଲା, ତେବେ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇଥିଲେ କିନ୍ତୁ 2019ରେ ପୁଣି ଥରେ କ୍ୟାନ୍ସର ଲେଉଟିଛି। ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ କିନ୍ତୁ ଏବେ ଆଉ ଅଧିକ ଚିକିତ୍ସା କରିବା ପାଇଁ ପାଖରେ ଅର୍ଥ ନାହିଁ। ଏମିତିକି ପ୍ରତିଦିନ ଔଷଧ ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କା ନାହିଁ। ଆତ୍ମହତ୍ୟା ତଳେ ଗୋଟେ ସାଇଡ୍ ଅପରେସନ୍ ହୋଇଥିଲା, ଭଲ ହୋଇଯାଇଥିଲା, ଏବେ 2 ବର୍ଷ ହେଲା ଏକ ସାଇଡ୍ ହେଇକି କେମୋ ଲାଇଟ୍ ନେଇଛି, ଆଉ ରୋଜଗାର ମୋର କିଛି ନାହିଁ। ମୁଁ ତ ପୁରା ଅସୁସ୍ଥ ହୋଇଛି, ଆମେ ପରିବାର ବୋଲି 4 ଜଣ, ଆଉ ଟଙ୍କାଟା ରୋଜଗାର ନାହିଁ, ଚଳିବାକୁ ଖାଇବା ପିଇବା ଅସୁବିଧା, ଆଉ ମୋ ପିଲା ଛୁଆଙ୍କୁ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଆଉ ମୁଁ ଅନୁରୋଧ କରୁଛି, ଯଦି କିଏ କୌଣସି ସହୃଦ ବ୍ୟକ୍ତି ମୋ ପରିବାରକୁ ସାହାଯ୍ୟ କରନ୍ତେ, ମୋ ଝିଅ ପାଠ ପଢ଼ିପାରନ୍ତା ଟିକେ, ଆଉ ଘର ମୁଁ ଟିକେ ଭଲ ହେଇଥିବା ଯାଏ କିଏ ସାହାଯ୍ୟ କଲେ ବହୁତ ସୁବିଧା ହୁଅନ୍ତା। ପରିବାରର ଏକମାତ୍ର ରୋଜଗାରର ମାଧ୍ୟମ ଶଯ୍ୟାଶ ହେବା ପରେ ଠିକ୍ ଭାଗରେ ଚଳିପାରୁନାହିଁ ପରିବାର। ପରିବାରର ସ୍ଥିତି ଏମିତି ଯେ 2 ଝିଅଙ୍କ ପାଠପଢ଼ାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସହାୟତା ପାଇଁ ସେ ଓ ତାଙ୍କ ପରିବାର ଆକୁଳ ନିବେଦନ କରିଛନ୍ତି। ସେ ଘରର ମେରୁଦଣ୍ଡ, ସେ ଯେତେବେଳେ ଏମିତି ପରିବାର ଚଳେଇବା ବହୁତ କଷ୍ଟ, ବଡ଼ ଝିଅଟି ବି 10 ଶ୍ରେଣୀ ପଢ଼ୁଛି, ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତି ତାହେଲେ ମୋ ପିଲା ପଢ଼ିପାରନ୍ତେ କି ମୋ ସ୍ୱାମୀଙ୍କ ଟ୍ରିଟମେଣ୍ଟ କରିପାରନ୍ତି। ଯେହେତୁ ସେ ହିଁ କେବଳ ଆମ ଘରର ଜଣେ ରୋଜଗାରିଆ ଲୋକ ଥିଲେ, ତ ଯେତେ 2 ବର୍ଷ ହେଲାଣି ଆମର ଇନକମ୍ ସୋର୍ସ କହିବାକୁ ଗଲେ କିଛି ବି ନାହିଁ, ତ ମୋ ପଢ଼ାରେ ମଧ୍ୟ ତା'ର ଇଫେକ୍ଟ ପଡ଼ୁଛି, ପଢ଼ାରେ ମଧ୍ୟ ମୋର କିଛି ଅସୁବିଧା ହେଉଛି ଘର ଚଳିବା ପାଇଁ ଆଉ ବାବାଙ୍କର ଟ୍ରିଟମେଣ୍ଟ ପାଇଁ କି। ତ ମୁଁ ଏତିକି ଅନୁରୋଧ କରିବି କି ଘର ଚଳିବା ପାଇଁ ହେଉ କି ମୋର ପଢ଼ା ପାଇଁ ଯଦି କିଛି ସରକାରୀ କି ବେସରକାରୀ ତରଫରୁ କିଛି ସହାୟତା ମିଳନ୍ତା ତାହେଲେ ହୁଏତ ଆମ ପରିବାରଟା ଚଳିପାରନ୍ତା, ମୁଁ ପଢ଼ିବି ପାରନ୍ତି ଟିକେ ଆଗକୁ। ପ୍ରକାଶକୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତି ତାଙ୍କ SBI ଆକାଉଣ୍ଟ ନମ୍ବରକୁ ଟଙ୍କା ପଠାଇ ପାରିବେ। IFC କୋଡ୍ SBIL 000 5302, ଫୋନ୍ ପେ ନମ୍ବର 9937232822 ରେ ଫୋନ୍ ପେ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।